ନାଇଁ ଶୁଣନ୍ତୁ, ଇନ୍ସେଣ୍ଟିଭ୍ ପାର୍ଟ ହେଲା ତାଙ୍କର ଯାହା ଇନ୍ସେଣ୍ଟିଭ୍ ପାଇବାକୁ ଥିବ, କାରଣ ଆମେ ସେଇଟା CMRFରୁ ତାଙ୍କୁ ପେମେଣ୍ଟ କରିବୁ, ଦେବାରେ କୌଣସି ଅସୁବିଧା ନାହିଁ। ନାଇଁ ଆମେ ଯେଉଁମାନେ BMCରେ ଆସିକି ଏନଗେଜ୍ ହେଇଛନ୍ତି ସେଇ ତ ଗଭର୍ଣ୍ଣମେଣ୍ଟ ପଇସା, ତ BMC ଆମେ ଦେବୁ। ନାଇଁ ସେମାନେ ଧର ଜଏନ୍ କଲା ପରେ ତାଙ୍କର ଯାହା ଇନ୍ସେଣ୍ଟିଭ୍ ଥିବ ଦେବାକୁ, ଆମେ BMC ତରଫରୁ ତାଙ୍କୁ CMRF ଫଣ୍ଡରୁ ରିଲିଜ୍ କରିବୁ।